କି ଯୁଗ ହେଲା ଲୋ ମା। ଆଜିକାଲି ଆଜି କଣ ଡେ ସୁଟା ସେଇଟା ପରପଚ ଡେ। ବାବା ମୁଁ ଆଜି ସକାଳୁ ଗଲା ବେଳକୁ ମାର୍କେଟର ଜଣେ ଟୁକା ଗୋଟେ ଟୁକିକୁ ଦେଖିକି କହୁଛି, ଜାନୁ ତମେ ଚମକୁଚ ଚମକୁଚ ଏତେ କାହିଁ ଚମକୁଚ। ମୁଁ ସେଇଠୁ କଣ କଲି ନା, ଏ ଚମକୁଚ ଯଦି ମୁଁ ଯାଇକି ଟିକେ ତା ମୁହଁରେ କି ଛିପ ପକେଇଦେଲି। ଇୟୋ ମା, ସିଏ ତ ମତେ ଗୁଡେଇଛି ପିଟିବ ଆଉ। ନାଇଁ ନାଇଁ, ମୁଁ କଣଟା କଲି କୁହନି, ଟିକେ ଛିପ ପକେଇଦେଲି। ସିଏ ଚମକୁଥିଲା, ମୁଁ ଟିକେ ଛିପ ପକେଇଦେଲି। ୟାଙ୍କ ତ ଖାଲି କୁତୁ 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 କୁତୁ। ମତେ ତ ଗୁଡେଇଲା ଆଉ ପିଟିବ ବୋଲି। ମୁଁ ଡେଇଁ ଡୁଆଁକି ପଳେଇ ଆଇଛି କେରକ ଖସିକି ଆଉ। ମୁଁ ଟିକେ ଛିପ ପକେଇଦେନି ବୋଲି ମତେ ଏଇ ରଙ୍ଗ ପିଟୁଛି। ସେମାନେ ଯେ ଚମକୁଚ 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 ଖାଲି କହିଲେ। ଆଉ କଣ କରିବୁ ତାକୁ, ଏ ଜଗକୁ।